ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର 3ଟି ପୁତ୍ର ଥିଲେ। ରାଜାଙ୍କ ଅନ୍ତେ କିଏ ସେ ରାଜ୍ୟର ରାଜା ହେବ ସେ ସ୍ଥିର କରିପାରୁନଥିଲେ। କିନ୍ତୁ ପିତାଙ୍କ ପରେ ବଡ଼ ପୁଅ ରାଜ୍ୟଭାର ସମ୍ଭାଳିବା କଥା। ତେଣୁ ଦିନେ ରାଜା ବଡ଼ ପୁଅକୁ ଡାକି କହିଲେ, ମୋର ବୟସ ହେଲାଣି, ମୁଁ ଆଉ ରାଜ୍ୟଭାର ସମ୍ଭାଳି ପାରୁନି। ତେଣୁ ମୁଁ ଭାବୁଛି ଏହି ଦାୟିତ୍ୱ ମୁଁ ତୋତେ ପ୍ରଦାନ କଲେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ବଡ଼ ପୁଅ କିଛି ସମୟ ଭାବିଲା ପରେ ଉତ୍ତର ଦେଲା, ବାପା, ଆପଣଙ୍କର 3ଟି ପୁଅ, ତେଣୁ ସମସ୍ତଙ୍କର ସମାନ ଅଧିକାର ରହିବା ଦରକାର। ତେଣୁ ଆପଣ ଏ ନିଷ୍ପତ୍ତି ନ ନେଇ କିଛି ବିଚାରକ ମଣ୍ଡଳୀକୁ ନିଯୁକ୍ତି କରନ୍ତୁ, ଯେଉଁମାନେ ଆମ 3 ଭାଇଙ୍କ ମଧ୍ୟରୁ ଯାହାକୁ ବାଛିବେ ସେ ହିଁ ହେବ ଏ ରାଜ୍ୟର ରାଜା। ଏକଥା ରାଜାଙ୍କ ମନକୁ ମଧ୍ୟ ପାଇଲା। ସେ ଖୁବ୍ ଶୀଘ୍ର କିଛି ବିଜ୍ଞ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବିଚାରକ ମଣ୍ଡଳୀ ଭାବେ ନିଯୁକ୍ତି ଦେଲେ। ସାନ ପୁଅର ଜଣେ କୁମିତ୍ର ଥିଲା। ସବୁବେଳେ ତାରି ବୁଦ୍ଧିରେ ହିଁ ସେ କାର୍ଯ୍ୟ କରୁଥିଲା। ଯାଇ ତା ମିତ୍ରକୁ ପଚାରିଲା, ବାପାଙ୍କ ଅନ୍ତେ କିଏ ରାଜା ହେବ ଏକଥା ନେଇ ବାପା ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ମିତ୍ର ଜଣ କହିଥିଲା, ସୁଯୋଗ ଆସିଛି, ଏପରି ସୁଯୋଗକୁ ହାତଛଡ଼ା କରିବୁନି। ତୁ ଚାହିଁଲେ ତୁ ବି ରାଜ୍ୟର ରାଜା ହେଇପାରିବୁ। କ'ଣ କଲେ ବିଚାରକ ମଣ୍ଡଳୀ ମୋତେ ରାଜା ଭାବି ବସେଇ ଦେବେ ଗାଦିରେ? ମିତ୍ର ଜଣକ କହିଲା, ଆଜିକାଲି ସମସ୍ତେ ସେଇ ଅର୍ଥ ପଛରେ ପାଗଳ। ତେଣୁ ତୁ ରାତିରେ ସମସ୍ତଙ୍କ ଘରକୁ ଯାଇ କିଛି ଟଙ୍କା ଆଉ ସୁନା ମୋହର ଲାଞ୍ଚ ଦେଇ ତୋତେ ରାଜା ରୂପେ ବାଛିବାକୁ ସୁପାରିଶ କରି ଆସିବୁ, ଆଉ ସେମାନେ ତୋତେ ହିଁ ରାଜ୍ୟର ରାଜା ରୂପେ ବାଛିବେ। ସାନ ପୁଅ ସେହି କଥାକୁ ଉଚିତ ମନେକରି ସେଦିନ ରାତିରେ ଜଣ ଜଣ କରି ସମସ୍ତଙ୍କ ଘରକୁ ଯାଇ ତାକୁ ରାଜା ରୂପେ ବାଛିବାକୁ କିଛି ସୁନା ମୋହର ଆଉ ଟଙ୍କା ଦେଇ ଆସିଲା ବିଚାରକମାନଙ୍କୁ। ଆଉ ନିଶ୍ଚିନ୍ତରେ ରହିଲା ଯେ ସେ ହିଁ ରାଜ୍ୟର ରାଜା ହେବ। ସେଦିନ ସଭାର ଆୟୋଜନ କରାଗଲା। ବିଚାରକ ମଣ୍ଡଳୀମାନେ ବଡ଼ ପୁଅ ଆଉ ମଝିଆ ପୁଅକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲେ, କିନ୍ତୁ ସାନ ପୁଅକୁ କିଛି ପଚାରିଲେ ନାହିଁ। ସିଏ ମଧ୍ୟ ବହୁତ ଖୁସି ହୋଇଯାଇଥିଲା ଯେ ଦେଇଥିବା ଲାଞ୍ଚ ଠିକ୍ କାମରେ ଲାଗିଛି। ମନେ ମନେ ନିଜର ମିତ୍ର ଆଉ ତାର ବୁଦ୍ଧିକୁ ପ୍ରଶଂସା କରୁଥିଲା ମଧ୍ୟ। ଶେଷରେ ବିଚାରକ ମଣ୍ଡଳୀ ରାଜାଙ୍କ ବଡ଼ ପୁଅକୁ ସେ ରାଜ୍ୟର ରାଜା ହେବା ପାଇଁ ଯୋଗ୍ୟ ବୋଲି ଘୋଷଣା କରିଥିଲେ। ଏଥିରେ ଆଶ୍ଚର୍ଯ୍ୟ ହୋଇ ସାନ ପୁଅ କହିଥିଲା, ମୋତେ ପ୍ରଶ୍ନ ନ ପଚରା ଯାଇ ଆପଣମାନେ କେମିତି ଏମିତି ନିଷ୍ପତ୍ତି ନେଇପାରିବେ? ରାଜା ମଧ୍ୟ ଭାବୁଥିଲେ, ହଁ, ବିଚାରକ ମଣ୍ଡଳୀ ଠିକ୍ କରୁନାହାନ୍ତି। ସାନ ପୁଅକୁ ସେମାନେ କିଛି ବି ପଚାରିଲେ ନାହିଁ କାହିଁକି? ସମସ୍ତ ବିଚାରକ ମଣ୍ଡଳୀ ରାଜାଙ୍କ ପାଖରେ ପୂର୍ବ ରାତିରେ ଲାଞ୍ଚ ରୂପେ ପାଇଥିବା ସମସ୍ତ ସୁନା ମୋହର ଆଉ ଟଙ୍କାକୁ ରାଜାଙ୍କ ପାଖରେ ରଖିଦେଲେ। ଆଉ ସତ ଘଟଣା ଜଣାଇଥିଲେ। ଆଉ କହିଥିଲେ ଯେ ଯିଏ ରାଜା ହେବା ପୂର୍ବରୁ ନିଜର ସ୍ୱାର୍ଥ ହାସଲ ପାଇଁ ଲାଞ୍ଚ ପ୍ରଦାନ କରୁଛି, ସିଏ ବା କେମିତି ଏତେ ବଡ଼ ରାଜ୍ୟ ଚଳାଇ ପାରିବ? ତେଣୁ ପ୍ରଶ୍ନ ପଚାରିବା ପୂର୍ବରୁ ହିଁ ସିଏ କଟି ଯାଇଥିଲେ। ଲଜ୍ଜାବୋଧରେ ସାନ ପୁଅର ମୁଣ୍ଡ ତଳକୁ ହୋଇଗଲା। ରାଜା ମଧ୍ୟ ବିଚାରକ ମଣ୍ଡଳୀଙ୍କ ନିଷ୍ପତ୍ତିକୁ ମାନି ନେଇ ବଡ଼ ପୁଅକୁ ସେ ରାଜ୍ୟଭାର ପ୍ରଦାନ କରିବା ସହିତ ସାନ ପୁଅକୁ ତେଜ୍ୟପୁତ୍ର ରୂପେ ଘୋଷଣା କରିଥିଲେ। ତାହେଲେ ପିଲାମାନେ ଏହି ଗପରୁ ଶିକ୍ଷା ଲାଭ କଲେ ଯେ କେବେ କାହାର କୁବୁଦ୍ଧି ଗ୍ରହଣ କରିବା ନାହିଁ।